ସବସ୍କ୍ରାଇବ୍ କରନ୍ତୁ ଦୁନିଆ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ହାଏ ଫ୍ରେଣ୍ଡସ୍, ମୁଁ ବିଦେହାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଦୁନିଆ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଜାଣିବା, ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ମିଳେ, ଘର ଆଗରେ ତୁଳସୀ ଗଛ ଲଗାଇଲେ କ'ଣ ହୁଏ ଏବଂ ଭକ୍ତ କ'ଣ ଦର୍ଶନ କଲେ କ'ଣ ହୁଏ। ଆସନ୍ତୁ ପ୍ରଥମେ ଜାଣିବା, ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ମିଳେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆମର କ'ଣ ହେଇଥାଏ ବା ଆମ ଅନ୍ତର ଆତ୍ମା କ'ଣ ସଦ୍ଗତି ମିଳେ। ଆସନ୍ତୁ ଜାଣିବା। ଭଗବାନଙ୍କୁ ପ୍ରାର୍ଥନା କଲେ ଅନ୍ତର ଆତ୍ମା ପବିତ୍ର ହୁଏ, ମନରେ ଶାନ୍ତି ମିଳେ, ଭକ୍ତି ଜାତ ହୁଏ, ଏକାଗ୍ରତା ବୃଦ୍ଧି ହୁଏ, ଆତ୍ମବିଶ୍ୱାସ ବୃଦ୍ଧି ହୁଏ, ମୋକ୍ଷ ପ୍ରାପ୍ତି ହୁଏ। ସବୁଠାରୁ ବଡ଼ କଥା, ଆମ ଯେକୌଣସି କାର୍ଯ୍ୟରେ ଆମେ ବାହାରନ୍ତି ବା କାର୍ଯ୍ୟ ନିର୍ବାହ କରନ୍ତି, ତାହା ଶୁଦ୍ଧି ହୁଏ, ଚରିତ୍ର ଶୁଦ୍ଧ ହୁଏ। ହଁ ଆଜ୍ଞା, ଆଉ ସବୁଠାରୁ ବଡ଼ କଥା, ଆମର ଜନ୍ମ ସାର୍ଥକ ହୁଏ। ଆମେ ଦ୍ୱିତୀୟରେ ଜାଣିବା, ଘର ଆଗରେ ତୁଳସୀ ଗଛ ଲଗାଇଲେ କ'ଣ ହୁଏ ଏବଂ କ'ଣ କ'ଣ ଶୁଭ ଫଳ ମିଳେ। ଗାଧୋଇ ସାରି ତୁଳସୀ ମୂଳରେ ପାଣି ଦେଲେ ଓ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଲଗାଇଲେ ଘରର ବା ସର୍ବବିଧି ମଙ୍ଗଳ ହୁଏ। ହଁ ଆଜ୍ଞା, ସବୁଠାରୁ ବଡ଼ କଥା, ଯଦି ଗୃହରେ ସବୁବେଳେ ଅଶାନ୍ତି ଲାଗି ରହିଛି, ତାହେଲେ ଗୃହରୁ ଅଶାନ୍ତି ଦୂର ହୁଏ ଏବଂ ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳେ ଆଉ ମନରେ ପବିତ୍ରତା ଆସେ। ଆମର ଏହି ଅଶାନ୍ତ ମନର ଶାନ୍ତି ଆସେ ଏବଂ ମନରେ ଚେତନା ଶକ୍ତି ବୃଦ୍ଧି ହୁଏ। ମହାମାରୀ ଆଦି ବିଭିନ୍ନ ରୋଗରୁ ତ୍ରାହି ମିଳେ। ତୁଳସୀ ଗଛ ବା ତା ପତ୍ରରେ ବହୁତ ପ୍ରକାର ଔଷଧ ଗୁଣ ମଧ୍ୟ ଭରି ରହିଛି। ତୁଳସୀ ପତ୍ରର ବାସ୍ନା ଆମ ଦେହରେ ବା ତାର ପବନ ଦେଉଥିବା ପବନ ଆମ ଦେହରେ ବାଜିଲେ ଆମ ଦେହର ବହୁତ ପ୍ରକାର ଲାଭ ହୋଇଥାଏ ଏବଂ ତୁଳସୀ ପତ୍ର ମହୁ ଖାଇଲେ ଆମର ଥଣ୍ଡା ଜ୍ୱର ଭଳି ରୋଗ ଭଲ ହୋଇଯାଏ। ତୃତୀୟରେ, ଭକ୍ତ କ'ଣ ଦର୍ଶନ କଲେ ତାହାର କ'ଣ ହୁଏ, ଆସନ୍ତୁ ଜାଣିବା। ଆଜ୍ଞା ହଁ, ମହାଦେବୀ ମହୋତ୍ସବ ଯାତ୍ରାକୁ ଭକ୍ତି ଓ ନିଷ୍ଠାର ସହିତ ଦର୍ଶନ କଲେ ଭକ୍ତର ବହୁ ଜନ୍ମର ପାପ କ୍ଷୟ ହୁଏ। ଆସନ୍ତୁ, ଆମେ ଯଦି ତିନି ଠାକୁରଙ୍କୁ ତିନି ଅବତାରରେ ବା ତିନି ରୂପରେ ଦର୍ଶନ କରିବା, କ'ଣ ଲାଭ ମିଳେ, ଆସନ୍ତୁ ଜାଣିବା। ଦୋଳ ବେଦୀରେ ଦୋଳ ଗୋବିନ୍ଦକୁ ଦର୍ଶନ କଲେ, ଚନ୍ଦନ ଯାତ୍ରାର ଚାପ ଉପରେ ମଧୁସୂଦନଙ୍କୁ ଦର୍ଶନ କଲେ, ରଥ ଉପରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତର ପୁନର୍ଜନ୍ମ ହୁଏ ନାହିଁ। ହଁ ଆଜ୍ଞା, ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୁଏ। ବନ୍ଧୁଗଣ, ଆମର ଏହି ଆଲୋଚ୍ୟ ବିଷୟବସ୍ତୁଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆମର ଏହି ଦୁନିଆ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବା ସହିତ ଆପଣମାନଙ୍କ ମତାମତ ଜଣାଇବା ପାଇଁ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ନମସ୍କାର ବନ୍ଧୁଗଣ।